ପିଲାମାନେ ଆଜି ଆମେ ମିଶାଣ ବିଷୟରେ ପଢ଼ିବା। ତୁମେମାନେ ଭାବୁଥିବ ଏବେ କି ଆମେ ତ ଆଗରୁ ମିଶାଣ ଜାଣିଛୁ, ଆମେ ପୁଣି କ'ଣ ମିଶାଣ କରିବୁ। ଏବେ ମୁଁ ଯଦି ତୁମକୁ ଗୋଟେ ପ୍ରଶ୍ନ ଦେବି କି 29ରେ 71 ମିଶାଅ, ତୁମେ କ'ଣ କରୁଛ? ପ୍ରଥମେ 9ରେ 1 ମିଶାଉଛ। 9ରେ 1 ମିଶାଇଲେ କେତେ ହେଲା? 10 ହେଲା। 0 ଏଠି ରଖିକି 1 ନେଉଛ ଦଶକ ସ୍ଥାନକୁ ଏବଂ 1ରେ 2 ମିଶାଇଲେ 3, 3ରେ 7 ମିଶାଇଲେ 10 ହେଉଛି କେତେ? 100। ଏବେ ମୋର ପ୍ରଶ୍ନ ହେଉଛି କି ଏଠି 9ରେ 1 ମିଶାଇଲେ ଯେତେବେଳେ 10 ହେଲା, ତୁମେ ଏକକ ସ୍ଥାନରେ 0 ରଖିଲ ଏବଂ ଦଶକ ସ୍ଥାନକୁ ଏଇ 1ଟା କାହିଁକି ନେଲ, ସେ ବିଷୟରେ ଆମେ ଜାଣିବା। ଏବେ ଏଠି ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟିକୁ ମିଶାଉଛେ। ତେଣୁ ମୁଁ କ'ଣ କରୁଛି, ଆଗ ସ୍ଥାନୀୟମାନ ସାରଣୀ ଲେଖୁଛି। ଦେଖ ଏଠି ଏଇଟା ହେଲା ଏକକ ସ୍ଥାନ, ତାପରେ ଦଶକ ସ୍ଥାନ, ତାପରେ ଶତକ ସ୍ଥାନ, ତାପରେ ହଜାର ସ୍ଥାନ, ତାପରେ 10,000 ସ୍ଥାନ। ଏବେ ପ୍ରଥମ ସଂଖ୍ୟାର ଏକକ ସ୍ଥାନରେ କେତେ ଅଛି? 2 ଅଛି। ତେଣୁ ମୁଁ ଲେଖିବି 2, ତାପରେ ଦଶକ ସ୍ଥାନରେ 6, ଶତକ ସ୍ଥାନରେ 7, ହଜାର ସ୍ଥାନରେ ଅଛି 0 ଏବଂ 10,000 ସ୍ଥାନରେ 4 ଅଛି। ସେମିତି ଦ୍ୱିତୀୟ ସଂଖ୍ୟାର ଏକକ ସ୍ଥାନରେ ଅଛି 9, ଦଶକ ସ୍ଥାନରେ 4, ଶତକ ସ୍ଥାନରେ 3, ତାପରେ ହଜାର ସ୍ଥାନରେ 9 ଅଛି ଏବଂ 10,000 ସ୍ଥାନରେ 8 ଅଛି। ଏବେ ଆମେ ଏଇ ଦୁଇଟି ସଂଖ୍ୟାକୁ ମିଶାଇବା। ଏବେ ଦେଖ, ପ୍ରଥମେ ଏକକ ସ୍ଥାନରେ କେତେ ଅଛି? ପ୍ରଥମ ସଂଖ୍ୟାରେ 2 ଅଛି, ଦ୍ୱିତୀୟ ସଂଖ୍ୟାରେ 9 ଅଛି। ତା ମାନେ କି ପ୍ରଥମ ସଂଖ୍ୟାରେ କେତୋଟି 1 ଅଛି? 2ଟି, ଦ୍ୱିତୀୟ ସଂଖ୍ୟାରେ 9ଟି। ତା ମାନେ 2ରେ 9 ମିଶାଇଲେ କେତେଟା ହେବ? 11। ତେଣୁ ଏଠି ଏକକ ସ୍ଥାନରେ ରହିବ 11। ଏବେ 11କୁ ମୁଁ ଲିଖିପାରିବି 10 ଯୁକ୍ତ 1। 10ରେ 1 ମିଶାଇଲେ 11 ଏବଂ ଆମ ପାଖରେ ଗୋଟିଏ 10 ଆସିଗଲାଣି। ତେଣୁ ମୁଁ କ'ଣ କରିବି, ଏଇ 10କୁ ଆମେ ନେଇଯାଉଛେ କ'ଣ? ଦଶକ ସ୍ଥାନକୁ। ଏବଂ 10 କେତେଟା ହେଲା? ଗୋଟିଏ 10 ଆଣିଲେ, ତେଣୁ ଏଠି 1 ଲେଖିଲେ ଗୋଟିଏ 10 ଆସିଗଲା। ଏବଂ ଏକକ ସ୍ଥାନରେ କ'ଣ? ଏଇ 1ଟି ରହିଲା। ଏଇ 1ଟିକୁ ଲେଖିବା ଆମେ ଏଠି ଏକକ ସ୍ଥାନରେ, ତେଣୁ ଏକକ ସ୍ଥାନରେ ରହିବ 1। ଏବେ ଦଶକ ସ୍ଥାନରେ ଦେଖ, ଗୋଟିଏ 10, ତାପରେ 6ଟି 10, ତାପରେ 4ଟି। 6ରେ 4 ମିଶାଇଲେ 10, 10ରେ 1 ମିଶାଇଲେ 11। ଏବେ ଦଶକ ସ୍ଥାନରେ କେତୋଟି 10 ଅଛି ଦେଖିବା। ପ୍ରଥମେ ଗୋଟିଏ 10, ତାପରେ 6ଟି, ତାପରେ 4ଟି। 1ରେ 6 ମିଶାଇଲେ 7ଟା, 7ରେ 4 ମିଶାଇଲେ 11। ତା ମାନେ 11ଟା 10। 11ଟା 10 ମାନେ 11 ଗୁଣନ 10, ଯେଉଁଟାକି 110। ତେଣୁ ମୁଁ ଏଠି ଲେଖୁଛି 110। ଏବେ 110କୁ ଆମେ ଲେଖିପାରିବା କ'ଣ? 100 ଯୁକ୍ତ 10। ଏବଂ ଆମ ପାଖରେ କ'ଣ? ଗୋଟିଏ 100 ହେଇଗଲା। ତେଣୁ ଏଇ ଗୋଟିଏ 100କୁ ଆମେ କ'ଣ? ଶତକ ସ୍ଥାନକୁ ନେଇଯିବା। ଏବଂ ଆମ ପାଖରେ ଗୋଟିଏ 10 ରହିଲା। ତେଣୁ ଦଶକ ସ୍ଥାନରେ ମୁଁ କେତେ ଲେଖିବି? 1 ଲେଖିବି। ତେଣୁ ଏଠି ଲେଖିଲି 1, କାରଣ ଗୋଟିଏ 10। ଏବେ ଆମ ପାଖରେ କେତୋଟି 100 ଅଛି ଦେଖିବା। ପ୍ରଥମେ ଗୋଟିଏ 100, ତାପରେ 7ଟି 100, ତାପରେ 3ଟି 100। 7ରେ 3 ମିଶାଇଲେ 10, 10ରେ 1 ମିଶାଇଲେ 11। ତା ମାନେ 11ଟି 100 ଅଛି। ଏବେ 11ଟି 100 ମାନେ 11 ଗୁଣନ 100 କେତେ ହେବ? 1100। ଏବଂ ଏଇଠି ମୁଁ ଲେଖୁଛି ଶତକ ସ୍ଥାନରେ 1100। ଏବେ ଏଇ 1100କୁ ଆମେ ଲେଖିପାରିବା କ'ଣ? 1000 ଯୁକ୍ତ 100। ଏବେ ଆମ ପାଖରେ ପୁଣି ଗୋଟିଏ 1000 ଆସିଗଲାଣି। ଗୋଟିଏ 1000କୁ ଆମେ କ'ଣ କରିବା? 1000 ସ୍ଥାନକୁ ନେଇଯିବା। ଏବଂ ଆମ ପାଖରେ 100 ବି କେତୋଟି ରହିଲା? ଗୋଟିଏ 100 ରହିଲା। ତେଣୁ ମୁଁ ଏଇଠି ଲେଖିବି ଶତକ ସ୍ଥାନରେ କେତେ ଲେଖିବି? 1 ଲେଖିବି, କାରଣ ଗୋଟିଏ 100 ରହିଲା। ଏବେ ଆମେ କେତୋଟି 1000 ଅଛି ସଂଖ୍ୟାରେ ସେଇଟା ମିଶାଇବା। ସଂଖ୍ୟାରେ ଦେଖ, ପ୍ରଥମେ ଗୋଟିଏ 1000, ତାପରେ 0 ମାନେ କିଛି ନାହିଁ, ତାପରେ 9ଟି 1000। କେତେ ହେଲା? 1ରେ 9 ମିଶାଇଲେ 10। ତା ମାନେ 10ଟି 1000 ହେଲା। 10ରେ 1000 ଗୁଣିଲେ କେତେ? 10,000। ଏବେ ଏଇ 10,000କୁ ଆମେ କ'ଣ କରିପାରିବା? 10,000 ସ୍ଥାନକୁ ପଠାଇଦେବା। ତେଣୁ ମୁଁ 10,000 ସ୍ଥାନରେ ଲେଖିଲି 1। ଯେତେବେଳେ 10,000 ସ୍ଥାନକୁ ପଠାଇଦେଲେ, ଏଠି ତ ଆଉ କିଛି ରହିଲା ନାହିଁ। ତେଣୁ ଏଠି ରହିବ କେତେ? 0। ପ୍ରଥମେ ଏଠି ହେଇଥିଲା 10,000, ତାପରେ ଏଠି ଆମେ 0 ରଖିକିନା କ'ଣ? 10,000ଟିକୁ 10,000 ସ୍ଥାନକୁ ପଠାଇଦେଲେ। ଏବେ ସଂଖ୍ୟାରେ କେତୋଟି 10,000 ରହିଲା? 1, 4 ଏବଂ 8। 1ରେ 4 ମିଶାଇଲେ 5, 5ରେ 8 ମିଶାଇଲେ 13। ତା ମାନେ 13ଟା 10,000 ରହିଲା। ଏବଂ ଆମେ ଏଠି ଲେଖିବା 13। ତେଣୁ ଆମେ ଏଇ ଦୁଇଟି ସଂଖ୍ୟାକୁ ମିଶାଇଲେ କେତେ ପାଇଲେ? 130,111, ମାନେ କି 1,30,111।